ମାଲକାନଗିରି ମୋଟୁରେ ଡଙ୍ଗା ବୁଡ଼ି ବନ୍ୟା ପୀଡ଼ିତଙ୍କ ନିକଟରେ ରାସନ ପହଞ୍ଚାଇ ପାରୁଥିବା ବେଳେ ଡଙ୍ଗା ଦୁର୍ଘଟଣା ଦୁଇଜଣ ଉଦ୍ଧାର ଜଣଙ୍କ ପତା ମିଳୁନି। ପୁରୀର ବଗଲା ଜମି ବିବାଦକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ସେପଟେ ବିବାଦକୁ ନେଇ ମୁହଁ ଖୋଲିଲେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି, ସରକାର ପୁନର୍ବିଚାର କରିବାକୁ ଦାବି। ସ୍ୱଚ୍ଛ ସର୍ବେକ୍ଷଣରେ ରାଜ୍ୟକୁ ସଫଳତା, କିନ୍ତୁ ନିରାଶ କଲା ସହର। ସହର ତାଲିକାରେ 63ତମ ସ୍ଥାନରେ ବ୍ରହ୍ମପୁର କଟକ, 232 ଓ 233 ନମ୍ବରରେ ଭୁବନେଶ୍ୱର। ଆଖୁଆପଦାଠାରେ ବିପଦ ସଙ୍କେତ ଟପିଲା ବୈତରଣୀ। ବ୍ରହ୍ମଗିରିରେ ବାଉଁଶ ପୋଲ ଭୁଶୁଡ଼ି, 30 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ, 23ରେ ପୁଣି ଏକ ଲଘୁଚାପ। ବର୍ଷା ବିପତ୍ତି ବେଳେ ପଦାରେ ପଡ଼ିଲା ଜଳସମ୍ପଦ ବିଭାଗର ଖାମଖିଆଲି ନୀତି। ମନ୍ତ୍ରୀ ଓ ଯନ୍ତ୍ରୀଙ୍କ କଥାରେ ରହୁନି ତାଳମେଳ। ଯନ୍ତ୍ରୀ କହୁଛନ୍ତି 48 ସ୍ଥାନରେ ନଦୀବନ୍ଧ ଦୁର୍ବଳ, ହେଲେ ମନ୍ତ୍ରୀଙ୍କ ଯୁକ୍ତି ସବୁ ବନ୍ଧ ସବଳ। କାମ ନ ପାଇ ଗଞ୍ଜାମରୁ ଜୀବନ ଜୀବିକା ପାଇଁ ସୁରଟ ଫେରିଲେ ପ୍ରବାସୀ, ପ୍ରତାରଣା ହୋଇଛି ସରକାରଙ୍କ ଶିଳ୍ପାୟନ ପ୍ରତିଶ୍ରୁତି। 7 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି ଆସିକା ସୂତାକଳ, ପୁଣି ଚଳାଇବା ପାଇଁ ବି ନାହିଁ ଆନ୍ତରିକତା। ଗଞ୍ଜାମ ପରେ ଖୋର୍ଦ୍ଧାରେ ଚିନ୍ତା ବଢ଼ାଉଛି କରୋନା। 24 ଘଣ୍ଟାରେ ସର୍ବାଧିକ 524 ପଜିଟିଭ, ଭୁବନେଶ୍ୱରରେ ସବୁଠାରୁ ଅଧିକ 370। 11 ଜିଲ୍ଲାରୁ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, ପୁଣି 8 ମୁଣ୍ଡ ନେଲା ମହାମାରୀ। ମ୍ୟାଲେରିଆ ମୁକାବିଲାରେ ଫେଲ୍ ରାଜ୍ୟ ସରକାର, 2020ରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାରେ ସବୁଠାରୁ ଆଗରେ ଓଡ଼ିଶା, ସାମ୍ନାକୁ ଆସିଲା ଦୁର୍ଗମ ଅଞ୍ଚଳର ବାସ୍ତବିକତା। ବିଶ୍ୱ ମସ୍କ୍ୟୁଟୋ ଦିବସରେ ଅର୍ଗ ସ୍ପେଶାଲ। ଓଡ଼ିଆଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ଡିଜିଟାଲ ଇଣ୍ଡିଆ। ଲୋକଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇବାରେ ହୋଇଛି ମାଧ୍ୟମ। କରୋନା କାଳରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ହୋଇଛି ସଫଳ, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ 2 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସମ୍ବଲପୁରରେ ପ୍ରସ୍ତୁତି ଜୋରସୋର। ଗାଁଠୁ ସହର ସବୁଠି ଆରମ୍ଭ ହେଲାଣି ପ୍ରସ୍ତୁତି, ଝୋଟି ଚିତାରେ ଚମକୁଛି କାନ୍ଥବାଡ଼।